Friends, welcome to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି 10ଟା ବେଳେ ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇ ଆସିଛି ଆପଣଙ୍କ ପାଇଁ। ତ ମୁଁ ସକାଳେ ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ରୁ ଆସି ଖାଇକି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଏଇଠି ଶୋଇକିନା, ୟା ଦେହ ଖରାପ ହେଇଛି ତ ଏଇଠି ଶୋଇକିନା ଟିଭି ଦେଖୁଛି। ଏ ଦେଖନ୍ତୁ, ଟିଭି ଦେଖୁଛି, ମୁଁ ଏଠି ବୁଲୁଛି। ଆଉ କ'ଣ କରିବି, ସ୍କୁଲ ତ ଛୁଟି ଅଛି। ଖାଇକି ଆସିଲି ଏବେ। ଦେଖିପାରୁଥିବେ, ମୁଁ ମାନେ ଘରୁ ଆସିଲି, ଏମାନେ କେମିତି ଖେଳୁଛନ୍ତି, ମାନେ ଆପଣମାନେ ଦେଖନ୍ତୁ। ଖେଳ ଭଲସେ ଦେଖନ୍ତୁ। ଆପଣମାନେ ତ ଜାଣିଥିବେ, ଆମର ମାନେ ଦୀଘାରେ ଦୋକାନ ଅଛି, ମାନେ ପାନ, ସିଗାରେଟ୍, ଚା ଏଭଳି ଦୋକାନ ଅଛି। ତ ଆମର ଦେଖନ୍ତୁ କେତେ ସୁପାରି ସବୁ, ଗୁଆ ସବୁ, କଞ୍ଚା ଗୁଆଟି ଅଛି। ଏଗୁଡ଼ା ମାନେ ପଚି ଯାଇଛି, କଳା ପଡ଼ିଯାଇଛି। ଏଠି ସୁପାରି ଆଉ ମୁଁ ଜିନିଷ ଦେଖାଉଛି। ଆଉ ଏଠି ଅଛି ଆମର ମାନେ ଆମ୍ବ ଅଦା, ଯାହାକି ପାନରେ ଦିଆଯାଏ। ଦେଖନ୍ତୁ କେତେ ଗୁଡ଼ା ସବୁ ଅଣାଯାଇଛି, କାରଣ ଦୀଘାରେ ଦୋକାନ ତ। ଆଗକୁ ନୂଆ ବର୍ଷ ଆସୁଛି, ତ ଭିଡ଼ ହେବ ତ ନିଶ୍ଚୟ, ବହୁତ ଭିଡ଼ ହେବ। ସେଥିପାଇଁ ଆଗରୁ ଆସିକି ରଖାହେଇଛି। ସବୁଦିନ ରାତିରେ କାଟାଯାଏ ୟାକୁ। ତ ଫିର ମାନେ ରାତି 3ଟାରୁ ବାପା ମା ଯାଆନ୍ତି ଦୋକାନକୁ, ତ ସେମାନେ ନେଇକି ଯାଆନ୍ତି ସବୁ ପାନ, ଗୁଆ ଆଉ ଆମ୍ବ ଅଦା ଆଉ ସବୁ ଜିନିଷ ନେଇଯାଆନ୍ତି। ତ ମାନେ ଯାଆନ୍ତି ରାତିରୁ ଏତେ ଶୀତରେ। ମୁଁ ଛାତ ଉପରେ ଅଛି, ପୁରା ଭିୟୁଟା ଦେଖିପାରୁଥିବେ, ପୁରା ଭଲ ଭିୟୁ, ଚାରି ପାଖରେ ବିଲ। କ'ଣ ହେଲା ଏଠି? ମାନେ ଧୂଆଁ ବାହାରୁଛି, କ'ଣ ହେଇଗଲା? ଓ ମାନେ ବିଲରେ ତଳି ପଡ଼ିବ ତ, ତ ସେଥିପାଇଁ ମାନେ ପାଖ ଗୁଡ଼ା ସବୁ ଜଳେଇକି ସଫା କରୁଛନ୍ତି। ଆଉ ଭଲସେ ଦେଖିପାରୁଥିବେ, ଏଠି ଧୂଆଁ ବାହାରୁଛି। ସର୍ଫ ଦେଲ ଆଜ୍ଞା? କ'ଣ ଅଛି ଦିଅ, ସଫେଦ ନା କ'ଣ ଅଛି? ସଫେଦ 20 ଟଙ୍କା। ହଉ, ସର୍ଫ ଏକ୍ସେଲ ଦିଅ। ଆଉ ଠିକ୍ ଅଛି, ହଁ, 10 ଟଙ୍କା। ଆଜ୍ଞା ଆଜ୍ଞା। ଫ୍ରେଣ୍ଡସ୍, ମୁଁ ଦୋକାନକୁ ଯାଇଥିଲି ସର୍ଫ ଆଉ ଚୁଡ଼ା ଆଣିବା ପାଇଁ। ତ ଇଏ ଦେଖିପାରୁଥିବେ, ମୁଁ ନେଇକି ଆସିଗଲି। ଏଇଟା ହେଉଛି ଜେଜେମାଙ୍କର ଜିନିଷ, ମାନେ ଚୁଡ଼ା ଆଣିଛନ୍ତି ଠାକୁରଙ୍କ ପାଇଁ, ତ ନେଇକି ଆସିଗଲି। ସର୍ଫଟା ରଖିଦେବା ଏଠି। ଆଜି ମୋର ମୁଣ୍ଡ ବୁଲାଉଛି, ତ ମୁଁ ବେଶୀ ଟାଇମ୍ ବ୍ଲଗ୍ କରିପାରୁନି। ମୁଁ ଟିକେ ଶୋଇବି, ରେଷ୍ଟ ନେବି। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ବାଏ।